ନମସ୍କାର, ମୁଁ ମନିକା ଆପଣଙ୍କୁ ଆଷ୍ଟ୍ରୋସେଜ୍ ଟିଭିକୁ ସ୍ୱାଗତ କରୁଛି। ଆଜି ଆମେ ରାଶିଫଳ 2024 ବିଷୟରେ ଜାଣିବା। ରାଶିଫଳ 2024 ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଜ୍ୟୋତିଷୀୟ ଘଟଣା ଏବଂ ଗ୍ରହ ଗୋଚର ଉପରେ ଆଧାରିତ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶେଷଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ସର୍ବୋତ୍ତମ ଜ୍ୟୋତିଷ ଗଣନା ଏବଂ ବିଶ୍ଳେଷଣ ପରେ ଏହା ପ୍ରସ୍ତୁତ କରାଯାଇଛି। ଏହି ବାର୍ଷିକ ରାଶିଫଳରେ ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ରାଶିଫଳ 2024ର ସାହାଯ୍ୟରେ ଆପଣ ନିଜର ଜୀବନକୁ ଆହୁରି ସମୃଦ୍ଧ ଏବଂ ବିଳାସପୂର୍ଣ୍ଣ କରିପାରିବେ। ଏହି ମସିହାରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତିବିଧି, ସେମାନଙ୍କର ସ୍ଥିତି ଏବଂ ବିଭିନ୍ନ ରାଶି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଏହି ଭବିଷ୍ୟବାଣୀକୁ ସ୍ୱତନ୍ତ୍ର ଭାବରେ ଗଣନା କରାଯାଇଛି। ଏହି ବାର୍ଷିକ ରାଶିଫଳ 2024 ମାଧ୍ୟମରେ ଜୀବନର ସମସ୍ତ ଦିଗ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଯୋଗାଇ ଦିଆଯାଇଛି। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ପ୍ରେମ ଜୀବନ, ଶିକ୍ଷାଗତ ଜୀବନ, ଚାକିରି ଏବଂ ବ୍ୟବସାୟ ସହିତ କ୍ୟାରିୟର, ଆର୍ଥିକ ସନ୍ତୁଳନ, ଆର୍ଥିକ ସ୍ଥିତି, ଧନ ଏବଂ ଲାଭ, ଶିଶୁ ସମ୍ବନ୍ଧୀୟ ଖବର, ଯାନ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ସୂଚନା ଏହି ରାଶିଫଳ ଆର୍ଟିକଲ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରାଯାଉଛି। ବାସ୍ତବରେ ଏହି ରାଶିଫଳ 2024 ସୂଚାଇ ଦେଉଛି ଯେ ସମସ୍ତ 12ଟି ରାଶି ପାଇଁ ଏହି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ବର୍ଷ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ସେହି ପରିବର୍ତ୍ତନ ଗୁଡ଼ିକ ଶୁଭ ହେବ କି ଆପଣଙ୍କୁ ଚ୍ୟାଲେଞ୍ଜ କରିବ, ଆସନ୍ତୁ ଜାଣିବା। ମେଷ ରାଶିଫଳ 2024। ମେଷ ରାଶିଫଳ 2024 ଅନୁଯାୟୀ ଆପଣଙ୍କର ରାଶିର ପ୍ରଭୁ ମଙ୍ଗଳ ନବମ ଘରେ ସୂର୍ଯ୍ୟ ମହାରାଜଙ୍କ ସହ ବର୍ଷ ଆରମ୍ଭରେ ଧନୁ ରାଶିରେ ରହିବେ, ଯାହା ଦୀର୍ଘ ଯାତ୍ରା କରିବାର ସମ୍ଭାବନା ସୃଷ୍ଟି କରିବେ। ଆପଣଙ୍କ ସମ୍ମାନରେ ବୃଦ୍ଧି ଘଟିବ। ଆପଣ ସମାଜରେ ଏକ ଭଲ ସ୍ଥାନ ପାଇପାରିବେ। ଆପଣ ଧାର୍ମିକ ପ୍ରସଙ୍ଗରେ ମଧ୍ୟ ବ୍ୟସ୍ତ ରହିବେ। ବ୍ୟବସାୟରେ ପ୍ରଗତିର ଭଲ ସମ୍ଭାବନା ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଦେବଗୁରୁ ବୃହସ୍ପତି ବର୍ଷ ଆରମ୍ଭରେ ପ୍ରଥମ ଘରେ ରହି ପ୍ରେମ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଏବଂ କର୍ମକୁ ଦୃଢ଼ କରିବେ, ଯାହାଫଳରେ ଆପଣ ଏହିସବୁ କ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇବେ। ଏହାପରେ ମେ 1ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରକୁ ଯାଇ ଆର୍ଥିକ ପ୍ରଗତିର ସମ୍ଭାବନା ସୃଷ୍ଟି କରିବେ। ଆପଣ ବର୍ଷ ଆରମ୍ଭରେ ରାଜଯୋଗ ପାଇବାକୁ ଯାଉଛନ୍ତି, ତେଣୁ ଖୋଲା ହୃଦୟରେ ସୁଯୋଗର ଫାଇଦା ନିଅନ୍ତୁ। ରାହୁ ମହାରାଜ ଦ୍ୱାଦଶ ଘରେ ପୁରା ମାସ ରହିବେ, ଯେଉଁ କାରଣରୁ ଖର୍ଚ୍ଚ ସ୍ଥିର ରହିବ। ଏହି ଖର୍ଚ୍ଚ ବୃଥା ହେବ, ତେଣୁ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ବାର୍ଷିକ ରାଶିଫଳ 2024 ଅନୁଯାୟୀ ବର୍ଷ ଆରମ୍ଭରେ ଏହି ରାଶିର ପ୍ରେମୀମାନଙ୍କୁ ଜୀବନରେ ଉତ୍ଥାନ ପତନର ପରିସ୍ଥିତି ଦେଖିବାକୁ ପଡ଼ିବ। ଶନି ମହାରାଜ ଆପଣଙ୍କ ପ୍ରେମକୁ ପରୀକ୍ଷା କରିବେ, ତେଣୁ ସମ୍ପର୍କରେ ସତ୍ୟବାଦୀ ରହିବାକୁ ପଡ଼ିବ। ଯେଉଁମାନେ ଅବିବାହିତ, ପ୍ରେମ ଏହି ବର୍ଷ ସେମାନଙ୍କ ଜୀବନରେ ଆସିପାରେ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ପ୍ରିୟଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିବ ଏବଂ ଆପଣ ଏକାଠି ବାହାରକୁ ଯାଇପାରିବେ। କ୍ୟାରିୟର ଦୃଷ୍ଟିରୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଦଶମ ଘରର ପ୍ରଭୁ ଶନିଦେବଙ୍କ ଏକାଦଶ ଘରେ ରହିବା ଆପଣଙ୍କ କ୍ୟାରିୟରରେ ସ୍ଥିରତା ଆଣିବ ଏବଂ ଆପଣ ଭଲ ପଦୋନ୍ନତିର ସୁଯୋଗ ମଧ୍ୟ ପାଇବେ। ଛାତ୍ରମାନଙ୍କ ବୁଦ୍ଧିର ଦ୍ରୁତ ବିକାଶ ହେବ ଏବଂ ଏହା ଆପଣଙ୍କୁ ଅଧ୍ୟୟନରେ ଭଲ ସଫଳତା ଦେବ। ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କୁ ଜଣେ ଭଲ ଛାତ୍ର ହେବାକୁ ସାହାଯ୍ୟ କରିବ। ବର୍ଷର ଆରମ୍ଭ ପାରିବାରିକ ଜୀବନରେ ସୁସଙ୍ଗତା ଆଣିବ। ପାରିବାରିକ ସମନ୍ୱୟ ରହିବ, କିନ୍ତୁ ପିତାମାତାଙ୍କ ସ୍ୱାସ୍ଥ୍ୟର ବର୍ଷର ଶେଷ ମାସରେ ଯତ୍ନ ନେବାକୁ ପଡ଼ିବ। ବର୍ଷର ଆରମ୍ଭ ବୈବାହିକ ସମ୍ପର୍କ ପାଇଁ ଭଲ ହେବ। କିଛି କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ପାଇବେ। ଅବିବାହିତ ଲୋକମାନେ ଏହି ବର୍ଷ ବିବାହ କରିପାରିବେ। ବ୍ୟବସାୟରେ ନୂତନ ଉଚ୍ଚତା ହାସଲ କରିବାର ସମ୍ଭାବନା ରହିବ। ଖର୍ଚ୍ଚ ଜାରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଆସିବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ସମସ୍ୟାରୁ ରକ୍ଷା କରିବେ, କିନ୍ତୁ ରାହୁ ଏବଂ କେତୁ ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ପ୍ରଭାବ ବେଳେବେଳେ ରକ୍ତ ସମ୍ବନ୍ଧୀୟ ସମସ୍ୟା ଏବଂ ମୁଣ୍ଡବିନ୍ଧା ଏବଂ ଅନ୍ୟାନ୍ୟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ବୃଷ ରାଶିଫଳ 2024। ବୃଷ ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ରହି ଖର୍ଚ୍ଚ ବଢ଼ାଇବେ, କିନ୍ତୁ ଆପଣ ଧାର୍ମିକ କାର୍ଯ୍ୟ ଏବଂ ଉତ୍ତମ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେବେ। ମେ 1 ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଆସିବେ। ତେବେ ଆର୍ଥିକ ସମସ୍ୟା ଗୁଡ଼ିକର ହ୍ରାସ ପାଇବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ଯୋଗକାରକ ଗ୍ରହ ଶନିଦେବ ବର୍ଷ ସାରା ଦଶମ ଘରେ ରହିବା ହେତୁ ଆପଣଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ମଧ୍ୟ ଭଲ ପୁରସ୍କାର ପାଇବେ। ଭାଗ୍ୟ ଏବଂ କର୍ମର ସଂଯୋଗ ହେତୁ କ୍ୟାରିୟରରେ ରାଜଯୋଗର ପ୍ରଭାବ ପାଇବେ। କ୍ୟାରିୟରରେ ଅଗ୍ରଗତି ହେବ। ରାହୁଙ୍କ ଉପସ୍ଥିତି ବର୍ଷ ସାରା ଏକାଦଶ ଘରେ ରହିବ, ଯେଉଁଥିପାଇଁ ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣଙ୍କର ଲୋକପ୍ରିୟତା ସାମାଜିକ ଭାବରେ ବୃଦ୍ଧି ପାଇବ। ବନ୍ଧୁ ଏବଂ ସାମାଜିକ ସର୍କଲ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅବଶ୍ୟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ସମ୍ପର୍କରେ ଚଳିତ ବର୍ଷ ଆରମ୍ଭରେ ଉନ୍ନତି ଏବଂ ଅବନତି ଜାରି ରହିପାରେ। ବର୍ଷସାରା କେତୁ ମହାରାଜ ପଞ୍ଚମ ଘରେ ବସିବେ, ଯେଉଁ କାରଣରୁ ପ୍ରିୟଙ୍କୁ ଠିକ୍ ଭାବରେ ବୁଝି ନପାରିବାରୁ ସମ୍ପର୍କରେ ସମସ୍ୟା ହୋଇପାରେ। ଶୁକ୍ର ଗ୍ରହର ପ୍ରଭାବ ସମ୍ପର୍କକୁ ପରିଚାଳନା କରିବାରେ ସାହାଯ୍ୟ କରିବ, କିନ୍ତୁ ସମ୍ପର୍କର ମହତ୍ତ୍ୱକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କ୍ୟାରିୟରରେ ଶୁଭ ଫଳାଫଳ ହାସଲ ହେବ। କଠିନ ପରିଶ୍ରମର ଲାଭ ପାଇବେ। ଚଳିତ ବର୍ଷ ଭଲ ପ୍ରଗତିର ସମ୍ଭାବନା ଅଛି। ମାର୍ଚ୍ଚରୁ ଏପ୍ରିଲ ଏବଂ ଡିସେମ୍ବର ମାସରେ ଭଲ ଅଗ୍ରଗତି ହୋଇପାରେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ କିଛି ବିଶେଷ ବିଷୟ ଉପରେ ଆପଣଙ୍କର ଧାରଣା ଦୃଢ଼ ହେବ। ଆର୍ଥିକ ଦୃଷ୍ଟିରୁ ଆପଣ ଲାଭ ପାଇବାକୁ ଜାରି ରଖିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। ଆପଣ ବର୍ଷ ଆରମ୍ଭରେ ଗୁପ୍ତ ଟଙ୍କା ମଧ୍ୟ ପାଇପାରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ରହିବାର ସମ୍ଭାବନା ଅଛି। ଯଦି ଆପଣ ପାରିବାରିକ ଜୀବନକୁ ଦେଖନ୍ତି, ବର୍ଷର ଆରମ୍ଭ ଅନୁକୂଳ ହେବ, କିନ୍ତୁ ଆପଣଙ୍କ ମା ଏବଂ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଖରାପ ହୋଇପାରେ। ପତି ପତ୍ନୀଙ୍କ ସମସ୍ୟା ଦାମ୍ପତ୍ୟ ଜୀବନରେ ବୃଦ୍ଧି ପାଇପାରେ। ବର୍ଷ ଆରମ୍ଭରେ ସପ୍ତମ ଘରେ ବୁଧ ଏବଂ ଶୁକ୍ର, ଦ୍ୱାଦଶ ଘରେ ବୃହସ୍ପତି, ଦଶମ ଘରେ ଶନି ଏବଂ ଏକାଦଶ ଘରେ ରାହୁ ବ୍ୟବସାୟ ପାଇଁ ଆଦର୍ଶ ଅବସ୍ଥା ସୃଷ୍ଟି କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ଦୁର୍ବଳ ହେବ। ପଞ୍ଚମ ଘରେ କେତୁ, ଦ୍ୱାଦଶ ଘରେ ବୃହସ୍ପତି, ଅଷ୍ଟମ ଘରେ ମଙ୍ଗଳ ଏବଂ ସୂର୍ଯ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ତଥାପି ବର୍ଷର ମଧ୍ୟଭାଗରେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ରହିବ। ମିଥୁନ ରାଶିଫଳ 2024। ମିଥୁନ ରାଶିଫଳ 2024 ଅନୁଯାୟୀ ଗ୍ରହ ସ୍ଥିତି ସୂଚାଉଛି ଯେ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତି ଏକାଦଶ ଘରେ ବସି ଅନେକ ସଫଳତା ପ୍ରଦାନ କରିବେ। ଆର୍ଥିକ ଦୃଷ୍ଟିରୁ ଏହା ବହୁତ ଶକ୍ତି ଦେବ। ପ୍ରେମ ସମ୍ପର୍କରେ ମଧ୍ୟ ପ୍ରେମ ବୃଦ୍ଧି ପାଇବ। ବୈବାହିକ ସମ୍ପର୍କରେ ସମସ୍ୟା ମଧ୍ୟ ହ୍ରାସ ପାଇବ। ଭାଗ୍ୟର ଗୁରୁ ହୋଇଥିବାରୁ ଶନି ଭାଗ୍ୟ ସ୍ଥାନରେ ରହି ଆପଣଙ୍କ ଭାଗ୍ୟ ବୃଦ୍ଧି କରିବେ, ଯେଉଁ କାରଣରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବାକୁ ଲାଗିବ। ଆପଣ ସଫଳତା ପାଇବେ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ରାହୁ ଏବଂ କେତୁ ଦଶମ ଏବଂ ଚତୁର୍ଥ ଘରେ ରହିବେ, ଯାହା ଶାରୀରିକ ସମସ୍ୟା ଦେଇପାରେ। ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ଦେଖାଦେଇପାରେ। ବାର୍ଷିକ ଭବିଷ୍ୟବାଣୀ ଅନୁଯାୟୀ ସୂର୍ଯ୍ୟ ଏବଂ ମଙ୍ଗଳ ବର୍ଷ ଆରମ୍ଭରେ ସପ୍ତମ ଘରେ ରହିଲେ ବିବାହିତ ଜୀବନରେ କିଛି ଉତ୍ତେଜନା ବଢ଼ିପାରେ। ବୁଧ ଏବଂ ଶୁକ୍ର ବର୍ଷ ଆରମ୍ଭରେ ଷଷ୍ଠ ଘରେ ରହି ଖର୍ଚ୍ଚକୁ ବଢ଼ାଇ ପାରନ୍ତି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ଅଗ୍ରଗତି ହୋଇପାରିବ। ବର୍ଷର ଆରମ୍ଭ ପ୍ରେମ କାର୍ଯ୍ୟ ପାଇଁ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ଘରେ ରହିବା ଦ୍ୱାରା ପ୍ରେମରେ ବିକାଶ ହେବ ଏବଂ ଏହି ବର୍ଷ ଆପଣ ପ୍ରିୟଙ୍କ ସହିତ ପ୍ରେମ ବିବାହରେ ସଫଳ ହୋଇପାରିବେ। କର୍ମକ୍ଷେତ୍ରରେ ସର୍ଟକଟ୍ ନେବା ଠାରୁ ଦୂରେଇ ରୁହନ୍ତୁ। ଚାକିରି ସ୍ଥାନାନ୍ତର ସମ୍ଭବ ହୋଇପାରେ। ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ଆପଣ ଚାକିରି ବଦଳାଇବାକୁ ଏକ ସୁଯୋଗ ପାଇପାରନ୍ତି। ଛାତ୍ରମାନଙ୍କୁ ଆରମ୍ଭରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଚତୁର୍ଥ ଘରେ କେତୁ ପାରିବାରିକ ସମସ୍ୟା ବୃଦ୍ଧି କରିବେ, ଯାହା ଆପଣଙ୍କ ଅଧ୍ୟୟନ ଉପରେ ପ୍ରଭାବ ପକାଇପାରେ। ତଥାପି ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ ଏବଂ ଅଧ୍ୟୟନରେ ଆପଣଙ୍କ ମନକୁ ପ୍ରୟୋଗ କରିବାରେ ଆପଣ ଉପକୃତ ହେବେ। ମନେ ରଖନ୍ତୁ, ପାରିବାରିକ ଜୀବନରେ ଟେନସନ୍ ବୃଦ୍ଧି ପାଇପାରେ। ଯଦିଓ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଯତ୍ନ ନେବେ, କିନ୍ତୁ ଅବସ୍ଥା ଯେମିତି ଖରାପ ନ ହୁଏ, ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ବର୍ଷର ଆରମ୍ଭ ବ୍ୟବସାୟ ପାଇଁ ମଧ୍ୟମ ହେବ। ଆପଣ ଏହି ବର୍ଷ ବିଦେଶୀ ଯୋଗାଯୋଗରୁ ଭଲ ଲାଭ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ଆରମ୍ଭ ଦୁର୍ବଳ ହେବ। ପେଟ ଯନ୍ତ୍ରଣା, ଛାତି ସଂକ୍ରମଣ ଭଳି ସମସ୍ୟାକୁ ଏହି ବର୍ଷ ଏଡ଼ାଇବାକୁ ହେବ। ଆଖିରେ ମଧ୍ୟ ସମସ୍ୟା ହୋଇପାରେ। ଏହି ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ହେବାକୁ ଯାଉଛି। କର୍କଟ ରାଶିଫଳ 2024। କର୍କଟ ରାଶିଫଳ 2024 ଅନୁଯାୟୀ ବର୍ଷର ଆରମ୍ଭରେ ବୃହସ୍ପତି ଆପଣଙ୍କ ଦଶମ ଘରେ ସ୍ଥାନିତ ହୋଇ କ୍ୟାରିୟର ଏବଂ ପରିବାର ମଧ୍ୟରେ ସନ୍ତୁଳନ ସ୍ଥାପନ କରିବାରେ ସାହାଯ୍ୟ କରିବେ ଏବଂ ମେ 1 ପରେ ଏହା ଆପଣଙ୍କ ଏକାଦଶ ଘରକୁ ଯିବେ ଏବଂ ଆପଣଙ୍କ ଆୟ ବୃଦ୍ଧି କରିବେ। ଧର୍ମ ପ୍ରସଙ୍ଗରେ ଆପଣଙ୍କ ଜାଗ୍ରତ ହେବ। ରାହୁ ବର୍ଷସାରା ନବମ ଘରେ ରହିବେ, ଯେଉଁଥିପାଇଁ ତୀର୍ଥସ୍ଥାନ ପରିଦର୍ଶନ କରିବା ଏବଂ ପବିତ୍ର ନଦୀରେ ଗାଧୋଇବାର ସୁଯୋଗ ପାଇପାରିବେ। ଦୀର୍ଘଯାତ୍ରା କରିବାର ସମ୍ଭାବନା ରହିବ। ଏହି ବର୍ଷ ଭ୍ରମଣରେ ପରିପୂର୍ଣ୍ଣ ହେବାକୁ ଯାଉଛି। ବର୍ଷ ଆରମ୍ଭରେ ଶୁକ୍ର ଏବଂ ବୁଧ ପଞ୍ଚମ ଘରେ ବସିବେ। ଫଳସ୍ୱରୂପ ଏହି ସମୟ ପ୍ରେମ ଏବଂ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ହେବ। ଷଷ୍ଠ ଘରେ ସୂର୍ଯ୍ୟ ଏବଂ ମଙ୍ଗଳ ଏବଂ ଅଷ୍ଟମ ଘରେ ଶନି ରହିବାରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। କର୍କଟ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବର୍ଷର ଆରମ୍ଭ ପ୍ରେମରେ ସୌନ୍ଦର୍ଯ୍ୟ ଆଣିବ। ବୁଧ ଏବଂ ଶୁକ୍ର ପରି ଶୁଭ ଗ୍ରହ ପ୍ରେମ ଘରେ ରହିବେ। ଆପଣଙ୍କର ପ୍ରେମ ଜୀବନରେ ନୂତନ ଶକ୍ତି ବୃଦ୍ଧି ପାଇବ, ରୋମାନ୍ସ ବୃଦ୍ଧି ପାଇବ ଏବଂ ଆପଣଙ୍କର ସମ୍ପର୍କ ବହୁତ ଶକ୍ତିଶାଳୀ ହେବ। ଏହି ବର୍ଷ ଆପଣ ପରସ୍ପରକୁ ବିବାହ କରିବାକୁ ଚିନ୍ତା କରିପାରିବେ। କ୍ୟାରିୟର ଦୃଷ୍ଟିରୁ ବର୍ଷର ଆରମ୍ଭ ଅନୁକୂଳ ହେବ। ଶନି ଅଷ୍ଟମ ଘରୁ ଦଶମ ଘରକୁ ଦେଖିବେ, ଯେଉଁ କାରଣରୁ କାମର ଚାପ ରହିବ, କିନ୍ତୁ ଆପଣ କଠିନ ପରିଶ୍ରମ କରିବେ ଏବଂ ଚାକିରିରେ ସ୍ଥିତିକୁ ପରିପକ୍ୱ କରିବେ। ହଠାତ୍ ଆପଣ ଏକ ବଡ଼ ଲାଭଜନକ ପଦବୀ ଅର୍ଥାତ୍ ପଦୋନ୍ନତିର ଲାଭ ପାଇପାରିବେ। ମେ 1ରେ ବୃହସ୍ପତି ମହାରାଜ ଏକାଦଶ ଘରେ ପ୍ରବେଶ କଲାବେଳେ ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ରହିବ, ଯାହା ସମୟ ସମୟରେ ଚାକିରି ପାଇଁ ଲାଭଦାୟକ ହେବ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ବୁଧ ଏବଂ ଶୁକ୍ରର ପ୍ରଭାବ ଏହି ଏବଂ ଦ୍ୱିତୀୟ ଘରେ ଏବଂ ଚତୁର୍ଥ ଗୃହରେ ବୃହସ୍ପତିଙ୍କର ବିଶେଷ ଦୃଷ୍ଟି ଯୋଗୁଁ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ମେ, ଅଗଷ୍ଟ ଏବଂ ନଭେମ୍ବର, ଡିସେମ୍ବର ମାସଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇପାରିବେ। ପାରିବାରିକ ଜୀବନ ବର୍ଷ ଆରମ୍ଭରେ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତିଙ୍କ ଅନୁଗ୍ରହରେ ଆପଣ ପରିବାର ଗୁରୁଜନଙ୍କ ସମର୍ଥନ ପାଇବା ଜାରି ରଖିବେ। ଭାଇ ଭଉଣୀମାନେ ସାହାଯ୍ୟ କରିବେ, କିନ୍ତୁ ପିତା ଏବଂ ଭାଇ ଭଉଣୀମାନେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। 23 ଏପ୍ରିଲରୁ 1 ଜୁନ୍ ମଧ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ବର୍ଷର ଆରମ୍ଭ ଦାମ୍ପତ୍ୟ ଜୀବନରେ କିଛି ଟେନସନ୍ ଆଣିପାରେ, ଯଦିଓ ବର୍ଷର ମଧ୍ୟଭାଗ ଅନୁକୂଳ ହେବ। ବ୍ୟବସାୟରେ ଉତ୍ଥାନ ପତନର ପରିସ୍ଥିତି ଦେଖାଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ ଏବଂ କୌଣସି ଶାରୀରିକ ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ। ସିଂହ ରାଶିଫଳ 2024। ସିଂହ ରାଶିଫଳ 2024 ଅନୁଯାୟୀ, ଏହି ବର୍ଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ଶନି ମହାରାଜ ବର୍ଷସାରା ସପ୍ତମ ଘରେ ବସିବେ, ଯାହା ଦାମ୍ପତ୍ୟ ଜୀବନକୁ ମଜବୁତ କରିବ ଏବଂ ଜୀବନସାଥୀର ବ୍ୟକ୍ତିତ୍ୱରେ ଉନ୍ନତି ଆଣିବ। ଏହା ବ୍ୟତୀତ ଆପଣଙ୍କ ବ୍ୟବସାୟରେ ସ୍ଥାୟୀ ଅଭିବୃଦ୍ଧି ହେବାର ସମ୍ଭାବନା ରହିବ। ଯଦି ଆପଣ ଚାହାନ୍ତି, ଆପଣ ବ୍ୟବସାୟକୁ ବିସ୍ତାର କରିପାରିବେ। ଏହି ବର୍ଷ ଆପଣ ଦୀର୍ଘ ଯାତ୍ରା କରିବାର ସୁଯୋଗ ପାଇବେ। ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରିବେ। ବର୍ଷ ଆରମ୍ଭରେ ବୃହସ୍ପତି ମହାରାଜ ନବମ ଘରେ ରହି ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ ଏବଂ ଘରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ବାପାଙ୍କ ସହିତ ସମ୍ପର୍କ ସୁଧୁରିବ। ଏହାପରେ ମେ 1ରେ ଦେବଗୁରୁ ବୃହସ୍ପତି ଦଶମ ଘରକୁ ଯିବେ ଏବଂ ପରିବାର ଏବଂ କାର୍ଯ୍ୟ ପରିସ୍ଥିତିକୁ ସୁଦୃଢ଼ କରିବେ। ବର୍ଷସାରା ଅଷ୍ଟମ ଘରେ ରାହୁ ମହାରାଜଙ୍କ ଉପସ୍ଥିତି ହେତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ସିଂହ ବାର୍ଷିକ ରାଶି ଫଳ 2024 ଅନୁଯାୟୀ, ବର୍ଷର ଆରମ୍ଭ ପ୍ରେମ ଜୀବନରେ କିଛି ମାତ୍ରାରେ ଅସୁବିଧାଜନକ ହୋଇପାରେ। ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ପଞ୍ଚମ ଘରେ ରହି ପ୍ରେମ ସମ୍ପର୍କକୁ ନଷ୍ଟ କରିଦେବେ, କିନ୍ତୁ ବୃହସ୍ପତିଙ୍କର ନବମ ଘରେ ଦୃଷ୍ଟି ଧୀରେ ଧୀରେ ଶାନ୍ତି ଆଣିବ ଏବଂ ସମ୍ପର୍କକୁ ଦୃଢ଼ କରିବାରେ ସମର୍ଥ ହେବେ। ଚାକିରିରେ ଭଲ ସଫଳତା ପାଇବାର ସମ୍ଭାବନା ରହିବ। ବ୍ୟବସାୟୀମାନେ ମଧ୍ୟ ଚଳିତ ବର୍ଷ ଭଲ ସଫଳତା ପାଇବାର ସମ୍ଭାବନା ଅଛି। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଟିକେ ଦୁର୍ବଳ ହୋଇପାରେ। ଆପଣଙ୍କ ଧ୍ୟାନ ଅଧ୍ୟୟନ ଉପରେ ରହିବ ଏବଂ ହୃଦୟରୁ ଅଧ୍ୟୟନ କରିବାକୁ ଇଚ୍ଛା କରିବେ, କିନ୍ତୁ କିଛି ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ ଏବଂ ଆପଣଙ୍କ ଚାରିପାଖରେ ପରିସ୍ଥିତିରେ ପରିବର୍ତ୍ତନ ଆଣିପାରେ। ଏହି କାରଣରୁ ଆପଣଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। ବର୍ଷର ଆରମ୍ଭ ପାରିବାରିକ ଜୀବନ ପାଇଁ ମିଶ୍ରିତ ଫଳାଫଳ ଆଣିବ। ପାରିବାରିକ ସମନ୍ୱୟ ଖରାପ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ବର୍ଷର ଆରମ୍ଭ ଦାମ୍ପତ୍ୟ ଜୀବନ ପାଇଁ ଭଲ ହେବ। ପତି ପତ୍ନୀ ନିଜର ଦାୟିତ୍ୱକୁ ହୃଦୟ ସହିତ କରିବେ। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ରାହୁ ଅଷ୍ଟମ ଘରେ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି କରିବେ, ତେଣୁ ନିଜର ଆୟ ବୃଦ୍ଧି ଉପରେ ଧ୍ୟାନ ଦେବାକୁ ପଡ଼ିବ। ବର୍ଷର ଆରମ୍ଭ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ମାତ୍ରାରେ ଦୁର୍ବଳ ହେବ। ପଞ୍ଚମ ଘରେ ସୂର୍ଯ୍ୟ, ମଙ୍ଗଳ, ସପ୍ତମ ଘରେ ଶନି ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ସହିତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ହେବ। ଶାରୀରିକ ସମସ୍ୟା ହଠାତ୍ ଆସିବ ଏବଂ ଯିବ। କନ୍ୟା ରାଶିଫଳ 2024। କନ୍ୟା ରାଶିଫଳ 2024 ସୂଚାଉଛି ଯେ ଏହି ବର୍ଷ ଆପଣଙ୍କୁ ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବର୍ଷ ଆରମ୍ଭରୁ ଶନି ମହାରାଜ ଆପଣଙ୍କ ଷଷ୍ଠ ଘରେ ବସି ଆପଣଙ୍କ ଅଷ୍ଟମ ଏବଂ ଦ୍ୱାଦଶ ଘରକୁ ଦେଖିବେ। ଏହି କାରଣରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଶନିଦେବ ମଧ୍ୟ ଏହି ସମସ୍ୟାରୁ ମୁକ୍ତି ପାଇବାରେ ସହାୟକ ହେବେ। କେବଳ ଆପଣଙ୍କୁ ଏକ ସନ୍ତୁଳିତ ଏବଂ ଶୃଙ୍ଖଳିତ ଜୀବନଯାପନ କରିବାକୁ ପଡ଼ିବ ଏବଂ ଏକ ଭଲ ରୁଟିନ୍ ଅନୁସରଣ କରିବାକୁ ପଡ଼ିବ। ଜୀବନରେ ଅନୁଶାସନ ଆଣିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ଭବ ହେବ। ଚାକିରିରେ ଶନିଦେବଙ୍କ ସ୍ଥିତି ଭଲ ସଫଳତା ଦେଇପାରେ। ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ବର୍ଷର ପ୍ରଥମାର୍ଦ୍ଧରେ ମେ 1 ପର୍ଯ୍ୟନ୍ତ ରହିବେ, ଯେଉଁ କାରଣରୁ ଧାର୍ମିକ କାର୍ଯ୍ୟରେ ବହୁତ ଆନନ୍ଦ ଅନୁଭବ କରିବେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ହେବ ଏବଂ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। କିନ୍ତୁ ମେ 1 ପରେ ଏହା ନବମ ଘରକୁ ଯିବେ, ସମସ୍ତ କାର୍ଯ୍ୟରେ ସଫଳତା ପାଇବା ଆରମ୍ଭ କରିବେ। ଆପଣ ପିଲାମାନଙ୍କ ସହିତ ଜଡ଼ିତ ଭଲ ଖବର ପାଇବାର ସମ୍ଭାବନା ମଧ୍ୟ ରହିବ। ରାହୁ ବର୍ଷସାରା ସପ୍ତମ ଘରେ ରହିବେ, ତେଣୁ ଉଭୟ ବ୍ୟବସାୟ ଏବଂ ବ୍ୟକ୍ତିଗତ ଜୀବନରେ ସତର୍କ ରହିବାକୁ ପଡ଼ିବ। ବାର୍ଷିକ ରାଶିଫଳ 2024 ଅନୁଯାୟୀ, କନ୍ୟା ରାଶିର ପ୍ରେମୀଙ୍କ ପାଇଁ ବର୍ଷର ଆରମ୍ଭ ମଧ୍ୟମ ଧରଣର ହେବ। ଭାବନାକୁ ନିୟନ୍ତ୍ରଣରେ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ପ୍ରିୟଙ୍କୁ କିଛି କହିବା ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ ନଷ୍ଟ କରିପାରେ। ସୂର୍ଯ୍ୟ ଏବଂ ମଙ୍ଗଳ ଭଳି ଗ୍ରହମାନଙ୍କର ପ୍ରଭାବ ବର୍ଷର ଆରମ୍ଭରେ ଚତୁର୍ଥ ଘରେ ରହିବ, ଯେଉଁଥିପାଇଁ ପାରିବାରିକ ଜୀବନରେ କିଛି ଟେନସନ୍ ବୃଦ୍ଧି ପାଇବ ଏବଂ ଏହା ପ୍ରେମ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବର୍ଷ ଆରମ୍ଭରେ ବୁଧ ଏବଂ ଶୁକ୍ର ଦ୍ୱିତୀୟ ଘରେ ରହିବେ ଏବଂ ସାଙ୍ଗମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ ଏବଂ ଆପଣଙ୍କର ଜଣେ ବନ୍ଧୁ ମଧ୍ୟ ଆପଣଙ୍କର ବିଶେଷ ଲୋକ ହୋଇପାରିବେ। ଶନି ମହାରାଜଙ୍କ ଅନୁଗ୍ରହ ଏବଂ ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ସହିତ ଚାକିରିର ଅବସ୍ଥା ଅନୁକୂଳ ହେବ। କେବଳ କାହା ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ସଫଳତା ପାଇଁ ଆପଣଙ୍କୁ ରାହୁ ମାର୍ଗଦର୍ଶନ କରାଇବେ, କିନ୍ତୁ କୌଣସି ପ୍ରକାରର ସର୍ଟକଟ୍ ନେବାଠାରୁ ଦୂରେଇ ରୁହନ୍ତୁ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଭଲ ହେବ। ଆପଣ ଶିକ୍ଷା ପ୍ରତି ଅତ୍ୟନ୍ତ ଗମ୍ଭୀର ହେବେ ଏବଂ କଠିନ ପରିଶ୍ରମ କରିବେ। ଏହି ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଆପଣ ଚୟନ ହୋଇପାରନ୍ତି। ବର୍ଷ ଆରମ୍ଭରେ ପାରିବାରିକ ଜୀବନ ଦୁର୍ବଳ ହେବ। ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଭାଇ ଭଉଣୀଙ୍କ ମନୋଭାବ ସ୍ନେହପୂର୍ଣ୍ଣ ହେବାର ସମ୍ଭାବନା ଅଛି। ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଦାମ୍ପତ୍ୟ ଜୀବନରେ ସମସ୍ୟା ବୃଦ୍ଧି ପାଇବ। ପୀଡ଼ିତ ଷଷ୍ଠ ଏବଂ ଅଷ୍ଟମ ଘର ହେତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ ଏବଂ ସେମାନଙ୍କ ସହିତ ଏକ ଭଲ ସମ୍ପର୍କ ଗଢ଼ିବା ଉପରେ ଧ୍ୟାନ ଦେବା ଉଚିତ। ଅର୍ଥ ଦୃଷ୍ଟିରୁ ଭଲ ଫଳାଫଳ ମିଳିବ। ଗ୍ରହଗୁଡ଼ିକର ଦୃଷ୍ଟି ଆପଣଙ୍କ ସର୍ବୋତ୍ତମ ଫଳାଫଳ ଆଣିବ। ଯଦି ଆପଣ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତି, ତେବେ ଆପଣ ଆର୍ଥିକ ଦୃଷ୍ଟିରୁ ଅଗ୍ରଗତି କରିବାକୁ ସମର୍ଥ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଛୋଟ ଅସାବଧାନତା ଆପଣଙ୍କ ପାଇଁ କିଛି ବଡ଼ ରୋଗର କାରଣ ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖି ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ତୁଳା ରାଶି ଫଳ 2024। ତୁଳା ରାଶିଫଳ 2024 ଅନୁଯାୟୀ, ଏହି ବର୍ଷ ତୁଳା ରାଶିର ଲୋକଙ୍କୁ କଠିନ ପରିଶ୍ରମ, ଦକ୍ଷତା ଏବଂ ସଚୋଟତା ଉପରେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ବର୍ଷ ଆରମ୍ଭରୁ ଶନି ମହାରାଜ ବର୍ଷ ସାରା ଆପଣଙ୍କ ପଞ୍ଚମ ଘରେ ରହିବେ ଏବଂ ସେଠାରୁ ଏହା ଆପଣଙ୍କ ସପ୍ତମ, ଏକାଦଶ ଏବଂ ଦ୍ୱିତୀୟ ଘରକୁ ଯିବେ। ଆପଣ ଯେତେ ସଚୋଟ ଏବଂ କଠିନ ପରିଶ୍ରମ କରିବେ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ ଆର୍ଥିକ ସ୍ଥିତି ଦୃଢ଼ ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ମେ 1 ପର୍ଯ୍ୟନ୍ତ ରହିବେ। ପ୍ରଥମ, ଦ୍ୱିତୀୟ ଏବଂ ଏକାଦଶ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର ବ୍ୟବସାୟ ଏବଂ ବ୍ୟକ୍ତିଗତ ସମ୍ପର୍କରେ ତୀବ୍ରତା ରହିବ ଏବଂ ଆପଣଙ୍କର ଆୟ ଭଲ ହେବ ଏବଂ ଏଥିରେ ବୃଦ୍ଧି ପାଇବା ଆରମ୍ଭ କରିବେ। କିନ୍ତୁ ମେ 1ରେ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରକୁ ଯିବେ, ଯେଉଁ କାରଣରୁ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିବ। ଯଦିଓ ଆପଣ ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ, କିନ୍ତୁ ଅଧିକ ଖର୍ଚ୍ଚ ହେତୁ ମାନସିକ ଚାପ ବଢ଼ିପାରେ। ରାହୁ ମହାରାଜ ପୁରା ମାସ ପାଇଁ ଷଷ୍ଠ ଘରେ ରହିବେ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନାକୁ ଆସିବ। ଖର୍ଚ୍ଚ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେବ। ବାର୍ଷିକ ରାଶିଫଳ 2024 ଅନୁଯାୟୀ, ବର୍ଷର ଆରମ୍ଭ ତୁଳା ରାଶିର ଲୋକଙ୍କ ପାଇଁ ପ୍ରେମ କାର୍ଯ୍ୟ ପାଇଁ ଅନୁକୂଳ ହେବ। ଦ୍ୱିତୀୟ ଘରେ ଶୁକ୍ର ଏବଂ ବୁଧ ଆପଣଙ୍କୁ ମଧ୍ୟ ଏକ ମଧୁର ବକ୍ତା କରିବେ, ଯେଉଁଥିପାଇଁ ଆପଣ ପ୍ରିୟ ଏବଂ କାହାକୁ ବି ନିଜର କରିବାରେ ସଫଳ ହେବେ। ବର୍ଷର ମଧ୍ୟଭାଗରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏହାପରେ ବାକି ସମୟ ରୋମାନ୍ସରେ ପରିପୂର୍ଣ୍ଣ ହେବ ଏବଂ ଆପଣ ବର୍ଷର ଶେଷ ମାସରେ ପ୍ରେମ ବିବାହ ମଧ୍ୟ କରିପାରିବେ। କ୍ୟାରିୟର ସମ୍ବନ୍ଧରେ ଚଳିତ ବର୍ଷ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଦେବଗୁରୁ ବୃହସ୍ପତିଙ୍କ ଅନୁଗ୍ରହ ଏବଂ ଶନି ମହାରାଜଙ୍କ ଉପସ୍ଥିତି ସହିତ ଆପଣ ଏକ ନୂତନ ଚାକିରି ପାଇପାରିବେ ଏବଂ ପୁରୁଣା ଚାକିରିରେ ମଧ୍ୟ ଧୀରେ ଧୀରେ ବରିଷ୍ଠ ଅଧିକାରୀଙ୍କ ଖୁସିରେ ଆପଣ ଏକ ପଦବୀ ପାଇବାର ସମ୍ଭାବନା ଅଛି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସାବଧାନ ରୁହନ୍ତୁ। ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହେବ। ଶନିଦେବ କଠିନ ପରିଶ୍ରମକୁ ସୂଚିତ କରନ୍ତି। ଆପଣ ଯେତେ କଠିନ ପରିଶ୍ରମ କରିବେ, ସେତେ ଭଲ ସଫଳତା ଆପଣଙ୍କୁ ହାସଲ ହେବ। ଗ୍ରହମାନଙ୍କର ଆଶୀର୍ବାଦ ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରିବ। ବର୍ଷର ଆରମ୍ଭ ପାରିବାରିକ ଜୀବନ ପାଇଁ ଅନୁକୂଳ ହେବ। ଦ୍ୱିତୀୟ ଘରେ ଶୁକ୍ର ଏବଂ ବୁଧ ରହିଥିବା ହେତୁ ଆପଣ ମଧୁର କଥା କହି ପରିବାର ସଦସ୍ୟଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିବାରେ ସମର୍ଥ ହେବେ। ବର୍ଷର ଆରମ୍ଭ ବୈବାହିକ ସମ୍ପର୍କ ପାଇଁ ଅନୁକୂଳ ହେବ। ସପ୍ତମ ଘରେ ଦେବଗୁରୁ ବୃହସ୍ପତି ମହାରାଜ ଆପଣଙ୍କୁ ବର୍ଷ ସାରା ଶିକ୍ଷା ଦେବେ ଏବଂ ଆପଣ ନିଜର ଦାୟିତ୍ୱକୁ ଯେତେ ବୁଝିବେ ଏବଂ ନିଜର ଜୀବନସାଥୀକୁ ଗୁରୁତ୍ୱ ଦେବେ, ଆପଣଙ୍କ ବିବାହିତ ଜୀବନ ଅଧିକ ସୁଖମୟ ହେବ। ବର୍ଷର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ବର୍ଷର ମଧ୍ୟଭାଗ କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ଅଛି। ବର୍ଷର ପ୍ରଥମାର୍ଦ୍ଧ ଆର୍ଥିକ ଦୃଷ୍ଟିରୁ ଅଧିକ ଅନୁକୂଳ ହେବ। ପରବର୍ତ୍ତୀ ସମୟରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଉନ୍ନତିମୂଳକ କାର୍ଯ୍ୟରେ ପରିପୂର୍ଣ୍ଣ ହେବ। ନିଜ ପ୍ରତି ଏକ ଦାୟିତ୍ୱହୀନ ମନୋଭାବ ରହିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ବିଛା ରାଶି ଫଳ 2024। ବିଛା ରାଶିଫଳ 2024 ଅନୁଯାୟୀ, ନୂତନ ବର୍ଷ ବିଛା ରାଶିର ଲୋକଙ୍କ ପାଇଁ ନୂତନ ଆଶା ଆଣିବ। ବର୍ଷ ଆରମ୍ଭରେ ଶୁକ୍ର ଏବଂ ବୁଧ ଆପଣଙ୍କ ରାଶିରେ ରହି ଆପଣଙ୍କୁ ଖୁସି କରିବେ। ଆପଣଙ୍କର ଆଚରଣ ଏବଂ ଚୁମ୍ବକୀୟ ବ୍ୟକ୍ତିତ୍ୱ ଆକର୍ଷଣର କେନ୍ଦ୍ରରେ ପରିଣତ ହେବ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ବର୍ଷ ଆରମ୍ଭରେ ସୂର୍ଯ୍ୟ ଭଗବାନଙ୍କ ସହ ରାଶିର ପ୍ରଭୁ ମଙ୍ଗଳ ମହାରାଜ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଆର୍ଥିକ ଅଗ୍ରଗତି କରିବେ। ଦେବଗୁରୁ ବୃହସ୍ପତି ଷଷ୍ଠ ଘରେ ମେ 2 ପର୍ଯ୍ୟନ୍ତ ରହିବେ। ଯେଉଁ କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଖର୍ଚ୍ଚ ବଢ଼ିବ। ତଥାପି ଏହା ପରେ ମେ 1ରେ ସପ୍ତମ ଘରେ ବୃହସ୍ପତିଙ୍କର ଆସିବା ସମସ୍ୟାରେ ହ୍ରାସ ଆଣିବ। ସେ ଦାମ୍ପତ୍ୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନକୁ ଅନୁକୂଳ କରିବେ। ରାହୁ ମହାରାଜ ବର୍ଷ ସାରା ପଞ୍ଚମ ଘରେ ରହିବେ ଏବଂ ବୁଦ୍ଧି ଉପରେ ପ୍ରଭାବ ପକାଇବେ। ଶୀଘ୍ର କୌଣସି ଭୁଲ ନିଷ୍ପତ୍ତି ନ ନେବାକୁ ଚେଷ୍ଟା କରନ୍ତୁ। ବାର୍ଷିକ ରାଶିଫଳ 2024 ଅନୁଯାୟୀ, ବିଛା ରାଶିର ଲୋକମାନେ ବର୍ଷ ଆରମ୍ଭରେ ପ୍ରେମ କାର୍ଯ୍ୟରେ ଅନୁକୂଳ ଫଳାଫଳ ପାଇବେ। ପ୍ରଥମ ଘରେ ବୁଧ ଏବଂ ଶୁକ୍ର ଏବଂ ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ପ୍ରେମ ବୃଦ୍ଧିରେ ସାହାଯ୍ୟ କରିବ। ଆପଣ ରୋମାନ୍ସରେ ପରିପୂର୍ଣ୍ଣ ହେବେ ଏବଂ ନିଜ ପ୍ରିୟଙ୍କ ପାଇଁ କିଛି କରିବେ। ଏହା ପ୍ରେମ ସମ୍ପର୍କରେ ତୀବ୍ରତା ଆଣିବ। ପଞ୍ଚମ ଘରେ ରାହୁଙ୍କ ଗୋଚର ହେତୁ ଏପ୍ରିଲରୁ ଜୁନ୍ ମଧ୍ୟରେ ସମୟ ଅନୁକୂଳ ହେବ ନାହିଁ। ଏହି ସମୟରେ ବହୁତ ସତର୍କ ରୁହନ୍ତୁ। ବାକି ସମୟ ଆପଣଙ୍କୁ ସଫଳତା ଦେବ। କ୍ୟାରିୟର ବିଷୟରେ କହିବାକୁ ଗଲେ, ଏହି ବର୍ଷ ଆପଣଙ୍କ କ୍ୟାରିୟରରେ ସ୍ଥିରତା ରହିବ। ଯେଉଁ କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ଦେବ। ମଝିରେ ଚାକିରି ବଦଳାଇବାର ସମ୍ଭାବନା ରହିବ। ଯଦି ଆପଣ ଚାହାନ୍ତି, ଆପଣ ନିଜ ସୁବିଧା ଅନୁଯାୟୀ ଚାକିରି ପରିବର୍ତ୍ତନ କରିପାରିବେ। ଅକ୍ଟୋବର ମଧ୍ୟରେ ଚାକିରି ପଦୋନ୍ନତି ମିଳିପାରିବ। ଏହି ବର୍ଷ ଛାତ୍ରମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବ। ରାହୁ ମହାରାଜ ପଞ୍ଚମ ଘରେ ରହି ବୁଦ୍ଧି ତୀକ୍ଷ୍ଣ କରିବେ। ଶିକ୍ଷା ଆଡ଼କୁ ଫେରିବା ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। ଚତୁର୍ଥ ଘରେ ରହି ଶନି ମହାରାଜ ଆପଣଙ୍କୁ ବହୁତ ବ୍ୟସ୍ତ କରିଦେବେ, ଯେଉଁଥିପାଇଁ ଆପଣ ପରିବାରକୁ ଖୁବ୍ କମ୍ ସମୟ ଦେବେ। କାହାକୁ କଟୁ କଥା କହିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଏହା ସମ୍ପର୍କକୁ ନଷ୍ଟ କରିପାରେ। ଏହି ବର୍ଷ ବିବାହିତ ଜୀବନରେ ଉତ୍ଥାନ ପତନ ରହିବ। ବର୍ଷର ଆରମ୍ଭ ଅନୁକୂଳ ହେବ, ଯେତେବେଳେ ବୁଧ ଏବଂ ଶୁକ୍ର ସପ୍ତମ ଘର ଉପରେ ଦୃଷ୍ଟି ରଖିବେ। କିନ୍ତୁ ମେ 1 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ମଧ୍ୟ ଷଷ୍ଠ ଘରେ ରହି ବିବାହକୁ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ଏହି ସମୟ ମଧ୍ୟରେ ସତର୍କ ରୁହନ୍ତୁ। ଏହାପରେ ଧୀରେ ଧୀରେ ଅବସ୍ଥା ଭଲ ହେବା ଆରମ୍ଭ କରିବ। ବ୍ୟବସାୟର ସଫଳତାର ସମ୍ଭାବନା ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ଏହି ବର୍ଷ ଅଗ୍ରଗତି କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ବର୍ଷର ପ୍ରଥମାର୍ଦ୍ଧ ବିଶେଷ ଧ୍ୟାନ ଦେବାକୁ ସୂଚାଉଛି। ଧନୁ ରାଶିଫଳ 2024। ରାଶିଫଳ 2024 ଅନୁଯାୟୀ, ଏହି ବର୍ଷ ଧନୁରାଶି ଲୋକଙ୍କ ପାଇଁ ଏକ ଭରପୁର ବର୍ଷ ହେବାକୁ ଯାଉଛି। କିନ୍ତୁ ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ ରାଶିରେ ରହି ଆପଣଙ୍କୁ ଉଷ୍ମ ମନୋବୃତ୍ତିର କରିବେ। ଆପଣ କୌଣସି କଟୁ କଥା କହିବାଠାରୁ ଦୂରେଇ ରହିବା ଉଚିତ ଏବଂ ରାଗରେ କୌଣସି କାର୍ଯ୍ୟ କିମ୍ବା ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା କେବଳ ବ୍ୟବସାୟ ନୁହେଁ, ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ମହାରାଜ ଆପଣଙ୍କ ପଞ୍ଚମ ଘରେ ବସିବେ। ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବେ। ଆପଣଙ୍କର ଭାଗ୍ୟ ବୃଦ୍ଧି କରିବେ ଏବଂ ଆପଣ ମଧ୍ୟ ନିଜର ଆୟରେ ଭଲ ଅଗ୍ରଗତି ଦେଖିବେ। ଆପଣ ପିଲାମାନଙ୍କ ସହ ଜଡ଼ିତ ଭଲ ଖବର ପାଇପାରିବେ ଏବଂ କିମ୍ବା ଆପଣ ସନ୍ତାନ ପାଇପାରିବେ। ଛାତ୍ରମାନେ ମଧ୍ୟ ଭଲ ଫଳାଫଳ ପାଇବେ। ମେ 1 ତାରିଖ ପରେ ବୃହସ୍ପତି ଆପଣଙ୍କ ଷଷ୍ଠ ଘରକୁ ଯିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ ଏବଂ ଆପଣ ଏହିସବୁ କ୍ଷେତ୍ରରେ କିଛି ଉତ୍ଥାନ ପତନର ସମ୍ମୁଖୀନ ହୋଇପାରନ୍ତି। ଶନି ମହାରାଜ ବର୍ଷସାରା ତୃତୀୟ ଘରେ ରହି ସାହସ ଦେବେ। ଯଦି ଆପଣ ଏହି ବର୍ଷ ଅଳସୁଆମି ଛାଡ଼ି ଦିଅନ୍ତି, ଜୀବନରେ ବହୁତ କିଛି ହାସଲ କରିବାକୁ ସମର୍ଥ ହେବେ। ରାହୁ ମହାରାଜ ଚତୁର୍ଥ ଏବଂ କେତୁ ମହାରାଜ ବର୍ଷସାରା ଦଶମ ଘରେ ରହିବେ, ଯେଉଁ କାରଣରୁ କ୍ୟାରିୟରରେ ଉତ୍ଥାନ ପତନର ପରିସ୍ଥିତି ସୃଷ୍ଟି ହେବ ଏବଂ ପାରିବାରିକ ସମ୍ପର୍କରେ ଝଗଡ଼ା ପରିସ୍ଥିତି ସୃଷ୍ଟି ହୋଇପାରେ। ବାର୍ଷିକ ରାଶିଫଳ ଅନୁଯାୟୀ, ବର୍ଷର ଆରମ୍ଭ ପ୍ରେମ କାର୍ଯ୍ୟ ପାଇଁ ଅନୁକୂଳ ହେବ। ପଞ୍ଚମ ଘରେ ବସିଥିବା ଦେବଗୁରୁ ବୃହସ୍ପତି ପ୍ରେମ ଜୀବନକୁ ସୁଖରେ ପରିପୂର୍ଣ୍ଣ କରିବେ। ତଥାପି ରାଶିରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି ହେତୁ କିଛି କଷ୍ଟଦାୟକ ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣ ସେଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ବହୁତ ଭଲ ଫଳାଫଳ ଦେବ। ବର୍ଷଟି ଚାକିରି ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। କ୍ୟାରିୟରରେ ଆପଣଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଅନେକ ଥର ଏପରି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ, ଯେତେବେଳେ ଆପଣଙ୍କ ମୁଣ୍ଡ କାମ କରିବ ନାହିଁ। କିନ୍ତୁ କୌଣସି ପ୍ରକାର ବ୍ୟାକୁଳତାକୁ ଏଡ଼ାନ୍ତୁ। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତିଙ୍କ ଅନୁଗ୍ରହରେ ଆପଣ ଭଲ ଶିକ୍ଷା ପାଇପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ମଧ୍ୟ ଭଲ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ସଫଳତା ପାଇବେ। ପାରିବାରିକ ଜୀବନ ବର୍ଷ ଆରମ୍ଭରୁ ଦୁର୍ବଳ ହୋଇପାରେ। ତୃତୀୟ ଘରେ ଶନି ମହାରାଜ ଏବଂ ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ପାରିବାରିକ ଜୀବନର ଉନ୍ନତି ଏବଂ ଅବନତି ସୂଚାଉଛି। ବିବାହିତ ଲୋକଙ୍କ ପାଇଁ ବର୍ଷର ଆରମ୍ଭ ଦୁର୍ବଳ ହେବ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ପ୍ରଭାବ ହେତୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ବର୍ଷର ଶେଷ ତ୍ରୈମାସିକ ବିବାହିତ ଜୀବନକୁ ପରିଚାଳନା କରିବ। ବର୍ଷର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ହେବ। ବ୍ୟବସାୟର ଅଗ୍ରଗତି ହେବ। ସରକାରୀ କ୍ଷେତ୍ରରୁ ଲାଭ ମିଳିବ। ବର୍ଷର ମଧ୍ୟଭାଗରେ ଆପଣ ଭଲ ସଫଳତା ପାଇପାରିବେ। ଚଳିତ ବର୍ଷ ଆରମ୍ଭରେ ଖର୍ଚ୍ଚ ବଢ଼ିପାରେ। ଶୁକ୍ର ଏବଂ ବୁଧ ଦ୍ୱାଦଶ ଘରକୁ ପ୍ରଭାବିତ କରି ଖର୍ଚ୍ଚ ବୃଦ୍ଧି କରିବେ। କିନ୍ତୁ ଦେବଗୁରୁ ବୃହସ୍ପତି ମଧ୍ୟ ପ୍ରଥମାର୍ଦ୍ଧରେ ଆୟକୁ ସନ୍ତୁଳିତ କରିବେ, ଯେଉଁଥିପାଇଁ ଆପଣ ଭଲ ସଫଳତା ପାଇବେ। ଆପଣ ବର୍ଷର ପ୍ରଥମାର୍ଦ୍ଧରେ ଏତେ ଟଙ୍କା ରୋଜଗାର କରିପାରିବେ ଯେ ଏହା ଆପଣଙ୍କ ପାଇଁ ବର୍ଷସାରା ଯଥେଷ୍ଟ ହେବ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବା ଆବଶ୍ୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷ ମଧ୍ୟମ ଧରଣର ହେବାକୁ ଯାଉଛି। ଚତୁର୍ଥ ଘରେ ରାହୁ ଏବଂ ଦଶମ ଘରେ କେତୁ ହେତୁ ଆପଣ ଏକ ପ୍ରକାର ସଂକ୍ରମଣର ଶିକାର ହୋଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ମେ 1 ତାରିଖରୁ ଷଷ୍ଠ ଘରେ ଆପଣଙ୍କ ରାଶିରେ ବୃହସ୍ପତି ମହାରାଜଙ୍କ ଗୋଚର ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିବ। ତେଣୁ ଆପଣ ନିଜର ଯତ୍ନ ନିଅନ୍ତୁ ଏବଂ ଏପରି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ମକର ରାଶିଫଳ 2024। ମକର ରାଶିଫଳ 2024 ଅନୁଯାୟୀ ଏହି ବର୍ଷ ମକର ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ରାଶିର ପ୍ରଭୁ ମଧ୍ୟ ଦ୍ୱିତୀୟ ଘରର ପ୍ରଭୁ। ଅନ୍ୟପକ୍ଷରେ ଶନି ମହାରାଜ ଦ୍ୱିତୀୟ ଘରେ ବର୍ଷ ସାରା ରହିବା କାରଣରୁ ଆପଣ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବେ। ଆପଣ ଚ୍ୟାଲେଞ୍ଜଗୁଡ଼ିକୁ ଭୟ କରିବେ ନାହିଁ ଏବଂ ସେଗୁଡ଼ିକର ଦୃଢ଼ ଭାବରେ ସମ୍ମୁଖୀନ କରିବେ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ଦେବଗୁରୁ ବୃହସ୍ପତି ମେ 2 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହି ପାରିବାରିକ ଜୀବନରେ ସୁଖ ଆଣିଦେବେ ଏବଂ କ୍ୟାରିୟରରେ ମଧ୍ୟ ସଫଳତା ଦେବେ। ବର୍ଷ ସାରା ତୃତୀୟ ଘରେ ରହିବା ବିପଦ ବଢ଼ାଇବ। ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ଆପଣଙ୍କ ପାଇଁ ଭଲ ହେବ। ମକର ରାଶି ପୂର୍ବାନୁମାନ ଯାଇ ଆପଣଙ୍କ ପରିବାରକୁ ଏକାଠି ରଖିବା ପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଏହି ଉଦ୍ୟମ ମଧ୍ୟ ଆପଣଙ୍କୁ ଏହି ବର୍ଷ ସଫଳତା ଦେଇପାରେ। ବର୍ଷର ଆରମ୍ଭ ପ୍ରେମ ବ୍ୟାପାର ପାଇଁ ଅନୁକୂଳ ହେବ ଏବଂ ଆପଣ ନିଜର ପ୍ରିୟଙ୍କ ସହିତ ସଂଯୁକ୍ତ ହେବେ। ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ। ଏହି ବର୍ଷ କ୍ୟାରିୟରରେ ଭଲ ସଫଳତା ପାଇପାରିବେ। ଛାତ୍ରମାନେ କଠିନ ପରିଶ୍ରମ ଏବଂ ଏକାଗ୍ରତା ସହିତ ଆଗକୁ ବଢ଼ିବେ ଏବଂ ସେମାନେ ଅଧ୍ୟୟନରେ ସଫଳତା ପାଇବେ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଅନୁକୂଳ ହେବ। ଛୋଟ ସମସ୍ୟା ଆପଣଙ୍କୁ ସମୟ ସମୟରେ ହଇରାଣ କରିପାରେ। କୁମ୍ଭ ରାଶିଫଳ 2024। କୁମ୍ଭ ରାଶିଫଳ ଅନୁଯାୟୀ ଏହି ବର୍ଷ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ କିଛି ପାଇବାର ବର୍ଷ ହେବ। ଆପଣଙ୍କର ରାଶିର ପ୍ରଭୁ ଶନିଦେବ ଆପଣଙ୍କ ରାଶିରେ ବର୍ଷ ସାରା ରହିବେ। ଏହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳାଫଳ ଦେବେ। ଆପଣଙ୍କ ଜୀବନରେ ଅନୁଶାସନ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ସହିତ କରିବେ, ଯେଉଁଥିପାଇଁ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏକ ଭଲ ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହେବେ। ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଆଗରେ ରଖିବ। ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଘରେ ମେ 1 ପର୍ଯ୍ୟନ୍ତ ରହିବା ଆପଣଙ୍କ ଆୟରେ ବୃଦ୍ଧି ଘଟାଇବ ଏବଂ ଆପଣଙ୍କ ବିବାହିତ ଜୀବନରେ ମଧ୍ୟ ଅନୁକୂଳ ସମୟ ଆସିବ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଭାଗ୍ୟ ବୃଦ୍ଧି ପାଇବ। ମେ 1 ପରେ ଦେବଗୁରୁ ବୃହସ୍ପତି ଚତୁର୍ଥ ଘରକୁ ଯିବେ ଏବଂ ପାରିବାରିକ ସମ୍ପର୍କକୁ ବନ୍ଧୁତ୍ୱପୂର୍ଣ୍ଣ କରିବାରେ ସାହାଯ୍ୟ କରିବେ। କୁମ୍ଭ ରାଶିଫଳ 2024 ଅନୁଯାୟୀ ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ହେତୁ ପ୍ରେମ ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ, ଯାହା ବର୍ଷର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ। ନିଜ ସମ୍ପର୍କକୁ ବଜାୟ ରଖିବା ପାଇଁ ଆପଣ ଏକ ଆନ୍ତରିକ ଉଦ୍ୟମ କରିବେ, ଯାହା ଧୀରେ ଧୀରେ ସଫଳ ହେବ ଏବଂ ପ୍ରେମ ସମ୍ପର୍କ ଗଭୀର ହେବ। କ୍ୟାରିୟର ଦୃଷ୍ଟିରୁ ଆପଣ ଭଲ ସଫଳତା ପାଇବେ। ଶନି ମହାରାଜ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, ଯାହା ଆପଣଙ୍କୁ ଉଭୟ ଚାକିରି ଏବଂ ବ୍ୟବସାୟରେ ଭଲ ସଫଳତା ଦେବ। ଛାତ୍ରମାନଙ୍କୁ ସଚେତନର ଅଭାବକୁ ସାମ୍ନା କରିବାକୁ ପଡ଼ିବ ଏବଂ ବର୍ଷର ଆରମ୍ଭ କିଛି ମାତ୍ରାରେ ଦୁର୍ବଳ ହେବ। ଆଗାମୀ ବର୍ଷ ମଧ୍ୟଭାଗରେ ପରୀକ୍ଷାରେ ସଫଳତାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ଏହି ବର୍ଷ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଟଙ୍କା ଖର୍ଚ୍ଚ ନ କରିବାକୁ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ଭଲ ରହିବ। ଏପରି କୌଣସି କାମ କରନ୍ତୁ ନାହିଁ ଯାହା ଆପଣଙ୍କୁ ଅସୁସ୍ଥ କରିବ। ମୀନ ରାଶିଫଳ 2024। ମୀନ ରାଶିଫଳ ଅନୁଯାୟୀ ଏହି ବର୍ଷ ମୀନ ରାଶି ଲୋକଙ୍କ ପାଇଁ ଭଲ ଆଶା ଆଣିବାକୁ ଯାଉଛି। ବୃହସ୍ପତି ରାଶିର ପ୍ରଭୁ ବର୍ଷର ଆରମ୍ଭରୁ ଦ୍ୱିତୀୟ ଘରେ ରହିବେ ଏବଂ ଧନ ଏବଂ ପରିବାରକୁ ସୁରକ୍ଷା ଦେବେ। ଆପଣଙ୍କର ବକ୍ତବ୍ୟର ମଧୁରତା ବୃଦ୍ଧି ପାଇବ, ଯେଉଁଥିପାଇଁ ସମ୍ପର୍କ ମଜବୁତ ହେବ। ଧନ ସଂଗ୍ରହ କରିବାରେ ଆପଣ ସଫଳତା ପାଇବେ। କେବଳ ଏତିକି ନୁହେଁ, ଶାଶୁଘର ଲୋକମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଉନ୍ନତି ଆରମ୍ଭ ହେବ। ବୃହସ୍ପତି ମହାରାଜ ମେ 1 ତାରିଖରେ ଦ୍ୱିତୀୟ ଘରକୁ ଯିବେ, ଯାହା ଆପଣଙ୍କ ବ୍ୟବସାୟକୁ ବଢ଼ାଇବ। ବୈବାହିକ ସମ୍ପର୍କରେ ଉନ୍ନତି ହେବାର ସମ୍ଭାବନା ରହିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ପାଇବ। ମନ କାର୍ଯ୍ୟରେ ନିୟୋଜିତ ରହିବ। ଶନି ମହାରାଜ ଦ୍ୱାଦଶ ଘରେ ପୁରା ବର୍ଷ ରହିବା ହେତୁ ଖର୍ଚ୍ଚ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଖର୍ଚ୍ଚ ବର୍ଷ ସାରା ହେବାକୁ ଯାଉଛି। ଚଳିତ ବର୍ଷ ବିଦେଶ ଭ୍ରମଣର ସମ୍ଭାବନା ଅଛି, ତେଣୁ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ପ୍ରଥମ ଘରେ ରାହୁ ମହାରାଜ ଏବଂ ସପ୍ତମ ଘରେ କେତୁଙ୍କ ଉପସ୍ଥିତି ହେତୁ ବିବାହିତ ଜୀବନରେ ଉତ୍ଥାନ ପତନର ଅବସ୍ଥା ସୃଷ୍ଟି ହେବ। ରାଶିଫଳ 2024 ଅନୁଯାୟୀ ରାହୁଙ୍କ ବୃହସ୍ପତି ସହିତ ପ୍ରଥମ ଘରେ ମେ 1 ପରେ ଉପସ୍ଥିତି ଯୋଗୁଁ ବନ୍ଧୁମାନଙ୍କ ସହିତ ଭଲ ଆଚରଣ କରନ୍ତୁ ଏବଂ ଚିନ୍ତା ନ କରି ନିଷ୍ପତ୍ତି ନେବାରୁ ଏଡ଼ାନ୍ତୁ। ବର୍ଷର ଆରମ୍ଭ ପ୍ରେମ କାର୍ଯ୍ୟ ପାଇଁ ଅନୁକୂଳ ହେବ। ଯେତେବେଳେ ମଙ୍ଗଳ ମହାରାଜ ପଞ୍ଚମ ଘରକୁ ଚାହିଁବେ, ସାମାନ୍ୟ ସମସ୍ୟା ହୋଇପାରେ। ବର୍ଷର ମଧ୍ୟଭାଗରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ପ୍ରଭାବ ସମ୍ପର୍କରେ ଦୁଃଖ ବଢ଼ାଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଏହି ବର୍ଷ ଆପଣଙ୍କ ପ୍ରିୟଜନଙ୍କୁ କଷ୍ଟ ଦେଇପାରେ। ବର୍ଷର ମଧ୍ୟଭାଗ ଅନୁକୂଳ ହେବ। କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଅନୁକୂଳ ଫଳାଫଳ ଆଣୁଛି। ଆପଣ ଚାକିରିରେ ଏକ ଭଲ କାମ କରିବେ ଏବଂ ଉଚ୍ଚ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣ କାମ ପାଇଁ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। ବର୍ଷର ଆରମ୍ଭ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ଆପଣ ଅଧ୍ୟୟନ ଉପରେ ଧ୍ୟାନ ଦେଇ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ପାରିବାରିକ ଜୀବନରେ କିଛି ଚ୍ୟାଲେଞ୍ଜ ଆସିବାକୁ ଯାଉଛି, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କୁ ଏକ ଅସ୍ଥିର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଆଖି ସମସ୍ୟା କିମ୍ବା ପାଦରେ ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଭଲ ଖାଦ୍ୟ ଖାଇବା ଏବଂ ଭଲ ରୁଟିନ୍ ଗ୍ରହଣ କରିବା ଲାଭଦାୟକ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। For regular updates, follow us on our Instagram page.